ପ୍ୟାନେଲ କେତେଟା ଲାଗିଛି? ପ୍ୟାନେଲ ଚାରିଟା ଚାରିଟା ଲାଗିଛି ନା କି? ଏଟା କନଭର୍ଟର ମେସିନ, ଇଏ ହେଲା ଆପଣଙ୍କର କନଭର୍ଟର ନାଇଁ ଚାର୍ଜ କଣ୍ଟ୍ରୋଲର, ଚାର୍ଜ କଣ୍ଟ୍ରୋଲର ନାଇଁ ପ୍ୟାନେଲରୁ ଆପଣଙ୍କର ଚାର୍ଜ କଣ୍ଟ୍ରୋଲର, ଚାର୍ଜ କଣ୍ଟ୍ରୋଲରରୁ ଏଟା ବ୍ୟାଟେରୀ, ବ୍ୟାଟେରୀ ପାଇଁ, ବ୍ୟାଟେରୀ ପାଇଁ ତ ଲାଗିଛି ଚାରିଟା ବ୍ୟାଟେରୀ ଲାଗିଛି, 8 ଆମ୍ପିୟର ଚାରିଟା ବ୍ୟାଟେରୀ। ଆଚ୍ଛା 150 Ah ର ଲାଗିଛି ନାଇଁ? 150 Ah ର 5 ଇୟର୍ସ ୱାରେଣ୍ଟି। ଆଚ୍ଛା ଆପଣଙ୍କର ପ୍ୟାନେଲ ଉପରେ 25 ଇୟର୍ସ ୱାରେଣ୍ଟି ଏଇ ପ୍ୟାନେଲର ନାଇଁ କି? ଆଜ୍ଞା ଆପଣଙ୍କର ଏରିଏଟର ଚଲେଇ ପାରିବେ, ରାତି ସାରା ଚାର୍ଜ ଲାଇଟ୍ ଜଳେଇ ପାରିବେ, ସବୁ କରିପାରିବେ, ଟିଭି ଫିଭି ହ୍ୟାଣ୍ଡେନ୍ ମୋବାଇଲ ଚାର୍ଜର ଏଇ ଯୋଉ ଏରିଏଟର। ହଁ ଯଦି ଆପଣଙ୍କର ପୋଖରୀ କାମ ସରିଗଲା ଆପଣ ଘରେ ବି ନେଇକି ଲଗେଇ ଦେଇପାରିବେ। ଆଚ୍ଛା ଆଚ୍ଛା ସିଷ୍ଟମ ରୁଫ୍ ଟପ୍ରେ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ତେଲର ଯୋଉ ସମସ୍ୟା ସେଥିପାଇଁ ଇଏ ସିଷ୍ଟମଟା ଟେକ୍ନୋଲୋଜିଟା ଚାଲିଛି ଅଧିକ। ଆପଣ ସେଇପଟରେ ୟୁଜ୍ କରନ୍ତୁ, ଟେଣ୍ଟଟାକୁ ଏଠି ନିଅନ୍ତୁ, ଟିକେ ଜୁମ୍ କରିବେ, ସେଇଠି ଜୁମ୍ କରନ୍ତୁ। ମୋଟରଟାକୁ ସାର୍ ନିଅନ୍ତୁ, ଏ ମୋଟର କଣ ଡିସି ମୋଟର ନାଇଁ? ଡିସି ମୋଟର, ଥ୍ରୀ ଫେଜ୍ ଡିସି ମୋଟର, ଥ୍ରୀ ଫେଜ୍ ଡିସି ମୋଟର। ହ୍ୟାଲୋ, ଏଟା ଓନ୍ଲି ସୋଲାର ହେବ? ହ୍ୟାଲୋ, ଆଚ୍ଛା କୋଉଠି କି ମେନ୍ ଟେକ୍ନିସିଆନ ଆମର ସୋଲାର ଇଏ ହେଉଛି ନା? ଆଜ୍ଞା ରେକର୍ଡିଂ ହେଉଛି ତ ସେ ମଟର ଉପରେ ପିଟି ଦେଲ ହେଲୋ।